ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଏବେ ଆମେ ବିକାଶ ଭବନରେ ଅଛି। ବିକାଶ ଭବନ ଦେଖିପାରୁଥିବେ ଦୃଶ୍ୟ, କିଛି ସମୟ ପୂର୍ବରୁ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ କିଭଳି ଘଟିଛି ସ୍ପଷ୍ଟ ହୋଇନଥିବା ବେଳେ ଯାହା ସୂଚନା ମିଳୁଛି କି କିଛି କାରଣରୁ ନିଆଁ ଲାଗିଛି, କିନ୍ତୁ ଇଏ ହେଉଛି ସେଇ ଯେଉଁ ନିଆଁ ଲାଗିଛି ଯେଉଁ ଜାଗା ବିକାଶ ଭବନ ଠାରେ, କଟକ ବିକାଶ ଭବନର ଯେଉଁ ଇଲେକ୍ଟ୍ରିକ୍ ସରଞ୍ଜାମ ରହିଛି ସେଇଟାରେ ହିଁ ନିଆଁ ଲାଗିଛି। ଇଏ ହେଉଛି ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ଯାହା ବି ଥିଲା ସବୁ ଜଳିଯାଇଛି, ଯେହେତୁ ପ୍ଲାଷ୍ଟିକ ଜିନିଷ ଅଧିକରୁ ଅଧିକ ରହିଛି ସେଥିପାଇଁ ନିଆଁ ଅଧିକରୁ ଅଧିକ ବ୍ୟାପି ଯାଇଛି। ଏବଂ ଇଏ ହେଉଛି ଦୃଶ୍ୟ ଏବଂ ଘଟଣାସ୍ଥଳରେ ଗୋଟିଏ ଦମକଳ ଗାଡ଼ି ମଧ୍ୟ ନିଆଁ ଲିଭାଇବା ପାଇଁ ପହଞ୍ଚିଗଲାଣି। ଏବଂ ଦେଖିପାରୁଥିବେ ଦୃଶ୍ୟ ଯେଉଁ ଗୋଟିଏ ଯେଉଁ ରହିଛି ଯେଉଁ ଷ୍ଟୋର ରୁମ୍ ରହିଥିଲା ଇଲେକ୍ଟ୍ରିକ୍ ସାମଗ୍ରୀ ଯେଉଁଥିରେ ରହିଛି ସେଇ ଗୋଦାମ ଭିତରେ ନିଆଁ ଲାଗିଛି। କାରଣ ଅସ୍ପଷ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ନିଆଁ କିଭଳି ଲାଗିଛି, କିନ୍ତୁ ଘଟଣାସ୍ଥଳରେ ଗୋଟିଏ ଦମକଳ ବାହିନୀର ଗୋଟିଏ ଗାଡ଼ି ପହଞ୍ଚିଛି ଏବଂ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି ଦେଖିପାରୁଥିବେ ସ୍ପଷ୍ଟ ଦୃଶ୍ୟ। ଏବଂ ଯେଉଁ ନିଆଁ ଲାଗିଛି ଏହା ଅଳ୍ପ ବ୍ୟାପିଛି, ଅଧିକ ମାତ୍ରାରେ ବ୍ୟାପିନି, ଗୋଟିଏ ରୁମ୍ରେ ହିଁ ନିଆଁକୁ ଆୟତ୍ତ ରଖାଯାଇଛି। ଆ ପୂର୍ବରୁ କିଛି ଯେଉଁ ବିକାଶ ଭବନର କର୍ମଚାରୀ ଥିଲେ ସେମାନେ ଦେଖିଲା ପରେ ଦମକଳ ବାହିନୀକୁ ଖବର ଦେଲେ ଏବଂ ଦମକଳ ବାହିନୀ ଶୀଘ୍ର ଆସି ପହଞ୍ଚିଲେ ଏବଂ ଏବେ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ନିଆଁକୁ କିଭଳି ଆୟତ୍ତ କରାଯିବ ସେଥିପାଇଁ ଆରମ୍ଭ ହୋଇଛି, ପାଣି ସ୍ପ୍ରେ କରାଯାଉଛି ଏବଂ ଗୋଟିଏ ଗାଡ଼ି ଦମକଳ ବାହିନୀରେ ପହଞ୍ଚିଛି। ଆଉ ଯଦି ଆବଶ୍ୟକ ପଡ଼ିବ ଆହୁରି ଦମକଳ ଗାଡ଼ିକି ମଗାଯାଇଛି। ଏବଂ ଯେଉଁ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ଯେଉଁ ପ୍ଲାଷ୍ଟିକ ଜିନିଷ ଯେହେତୁ ରହିଥିଲା ଇଲେକ୍ଟ୍ରିକ୍ ସାମଗ୍ରୀର, ଏଲ୍ଇଡି ବଲ୍ କଥା କୁହନ୍ତୁ, ଏଲ୍ଇଡି ଲାଇଟ୍ କଥା କୁହନ୍ତୁ, ଯେଉଁଗୁଡ଼ିକ ଲାଗେ ଯେଉଁ ସିଏମ୍ସିର ଯେଉଁ ଗୋଦାମ ଘରଟା ରହିଥିଲା ସେଇ ଗୋଦାମ ଘରେ ଏଗୁଡ଼ିକ ଲାଗିଛି, ନିଆଁ ଲାଗିଛି। ଏବଂ କହିପାରିବା ଗୋଟିଏ ବଡ଼ କଥା ହେଉଛି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଉଛି, କାରଣ ଗୋଟିଏ ଘରେ ହିଁ ନିଆଁକୁ ନିହାତି ରହିଛି ଏବଂ ଅନ୍ୟ କୁଆଡ଼େ ବ୍ୟାପି ନାହିଁ ଏପର୍ଯ୍ୟନ୍ତ। ତୁରନ୍ତ ଯେତେବେଳେ ଦମକଳ ଗାଡ଼ିର କର୍ମଚାରୀ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଛନ୍ତି ଏବଂ କିଭଳି ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କେତେବେଳେ ଲାଗିଲା ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ମିଳିପାରୁନି। ଆମେ ଯେତେବେଳେ ଆସି ପହଞ୍ଚିଲୁ ଦେଖିବାକୁ ମିଳିଲା କିଛି ଆଜବେଷ୍ଟ ଉପରେ ମଧ୍ୟ ନିଆଁ ଜଳୁଥିଲା, ତାପରେ ଘରକୁ ପ୍ରବେଶ କଲା ନିଆଁ ଏବଂ ସେ ସିଟ୍କୁ ମଧ୍ୟ ଭଙ୍ଗାଯାଇଛି। ଯେଉଁ ଘରେ ନିଆଁ ଲାଗିଥିଲା ସେ ସିଟ୍କୁ ମଧ୍ୟ ଭଙ୍ଗାଯାଇଛି, କିଭଳି ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି ଦମକଳ ବାହିନୀ। ଘଟଣାସ୍ଥଳରେ ଯେଉଁ ଅଗ୍ନିଶମ କର୍ମଚାରୀ ପହଞ୍ଚିଲେ, ପହଞ୍ଚିଲା ପରେ ନିଆଁକୁ ଆୟତ୍ତ କରାଯାଉଛି, ଦେଖିପାରୁଥିବେ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଉଛି, କାରଣ ଗୋଟିଏ ଘରେ ହିଁ ଏ ନିଆଁ ରହିଥିଲା, ଅନ୍ୟ କୁଆଡ଼େ ଅନ୍ୟ ରୁମ୍କୁ ମଧ୍ୟ ନିଆଁ ବ୍ୟାପି ନାହିଁ ଏପର୍ଯ୍ୟନ୍ତ। ତୁରନ୍ତ ଯେତେବେଳେ ଅଗ୍ନିଶମ ବିଭାଗର ଦମକଳ ବାହିନୀ ପହଞ୍ଚିଲା ସେତେବେଳେ ନିଆଁକୁ ଆୟତ୍ତ କରାଯାଉଛି ଏବଂ ଘଟଣାସ୍ଥଳରେ ଗୋଟିଏ ଗାଡ଼ି ରହିଛି, ଅଗ୍ନିଶମ କର୍ମଚାରୀର କର୍ମଚାରୀମାନେ ମଧ୍ୟ ରହିଛନ୍ତି। ଆ ସାଇଟ୍ରେ ଗୋଟେ ଗ୍ୟାରେଜ୍ ଘର ଥିଲା ସେଠିକି ମଧ୍ୟ ନିଆଁ ଯାଇନି, ତା ଉପର ଯେଉଁ ଘର ରହିଛି କିଛି ଶୁଖିଲା ପତ୍ର ରହିଥିଲା ସେଥିପାଇଁ ସେ ସିଟ୍ ଉପରେ ନିଆଁ ଲାଗିଯାଇଥିଲା, କିନ୍ତୁ କିଭଳି ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ବଡ଼ କଥା ହେଉଛି ନିଆଁକୁ ଆୟତ୍ତ କରାଯାଇଛି ଏବଂ ଅନ୍ୟ କେଉଁଆଡ଼େ ନିଆଁ ଯାଇଛି କି ସେ ନେଇ ମଧ୍ୟ ଏବେ ତନାଘନା ଆରମ୍ଭ କରିଛି ଅଗ୍ନିଶମ କର୍ମଚାରୀ। ଏବଂ ଦେଖିପାରୁଥିବେ ଏଇ ଉପର ଉପର ଘରେ ମଧ୍ୟ କିଛି ଧୂଆଁ ବାହାରୁଛି, ହୁଏତ ନିଆଁ ଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେଠିକି ମଧ୍ୟ ଦମକଳ ବାହିନୀର କର୍ମଚାରୀ ଉପରକୁ ମଧ୍ୟ ଯାଇଛନ୍ତି ଦେଖିବା ପାଇଁ ଅନ୍ୟ କୁଆଡ଼େ ନିଆଁ ଯାଇଛି କି ସେଥିପାଇଁ ମଧ୍ୟ ଅଗ୍ନିଶମ କର୍ମଚାରୀର କର୍ମକର୍ତ୍ତା ମଧ୍ୟ ଉପରକୁ, ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ଯେଉଁ ଉପର ଘରଟି ରହିଛି ସେଠି ମଧ୍ୟ କିଛି ଧୂଆଁ ବାହାରୁଛି ବୋଲି ସନ୍ଦେହ କରାଯାଉଛି। ସେଥିପାଇଁ ଅଗ୍ନିଶମ କର୍ମଚାରୀର ଟିମ୍ ସେଠାରେ ମଧ୍ୟ ପହଞ୍ଚୁଛି, ଆଉ କିଛି ସମୟ ଭିତରେ ଆଉ ଅନ୍ୟ ଗାଡ଼ିଗୁଡ଼ିକ ମଧ୍ୟ ଆସିବ ଦମକଳ ବାହିନୀର, କାରଣ ଏ ନିଆଁ କେତେ ଆଡ଼େ ବ୍ୟାପିଛି ଏବଂ କେଉଁ କେଉଁ ଆଡ଼େ ଯାଇଛି ସେ ନେଇ ମଧ୍ୟ ଏବେ ଆରମ୍ଭ କରାଯାଇଛି। ଦେଖିପାରୁଥିବା ଦୃଶ୍ୟ ଏ ଯେଉଁ ପଛପଟ ରହିଛି ଯେଉଁ ଷ୍ଟୋର୍ ରୁମ୍ ଥିଲା, ଇଲେକ୍ଟ୍ରିର ଷ୍ଟୋର୍ ରୁମ୍ ରହିଥିଲା, ତା ପଛପଟ ଦୃଶ୍ୟ ଇଏ ପଛପଟେ ମଧ୍ୟ ଯେହେତୁ ନିଆଁ ବ୍ୟାପିଥିଲା ତାକୁ ମଧ୍ୟ ଲିଭାଇବାକୁ ଚେଷ୍ଟା କରାଯାଉଛି, କାରଣ ପଛପଟେ ଯେଉଁ ଗଛଗୁଡ଼ିକ ରହିଥିଲା ତା'ର ଶୁଖିଲା ପତ୍ର ରହିଥିଲା ସେଇଥିରୁ ହିଁ ଏ ନିଆଁ ବ୍ୟାପିଥିଲା। ଯଦି କହିବା ଏ ନିଆଁ କିଭଳି ବ୍ୟାପିଲା, ଏ ନିଆଁ କିଭଳି ଲାଗିଲା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ଯେହେତୁ ଖରା ରହିଥିଲା ଏବଂ ଶୁଖିଲା ପତ୍ର ଥିଲା ସେଥିପାଇଁ ହୁଏତ ଅଧିକ ମାତ୍ରାରେ ନିଆଁ ଜଳୁଥିଲା। ଏବଂ ତା ସାଇଡ଼୍ରେ ଆଉ ଗୋଟିଏ ଘର ଅଛି ସେଠି ମଧ୍ୟ ତା ଉପରେ କିଛି ଶୁଖିଲା ପତ୍ର ପଡ଼ିଥିଲା ସେ ଘରକୁ ମଧ୍ୟ ନିଆଁ ବ୍ୟାପିଥିଲା, ତାକୁ ମଧ୍ୟ କଣ୍ଟ୍ରୋଲ କରାଯାଇଛି ଏବେ ସୁଦ୍ଧା ଦେଖିପାରୁଥିବେ। ଯେଉଁ ପଛପଟ ରହିଛି ଘରର ପଛପଟ ସେଠି ମଧ୍ୟ ଏବେ ଆୟତ୍ତ କରାଯାଉଛି, ପାଣି ସ୍ପ୍ରେ କରାଯାଉଛି। ଦେଖିପାରୁଥିବେ ଧୂଆଁ କିଭଳି ରହିଥିଲା ନିଆଁ, ସେ ଧୂଆଁକୁ ଦେଖି ଆପଣ ଅନୁମାନ କରିପାରୁଥିବେ କି ନିଆଁ କେତେ ମାତ୍ରାରେ ଥିଲା। ଏବଂ ପଛପଟେ ଯେହେତୁ ଗଛଗୁଡ଼ିକ ରହିଛି ତା'ର ଶୁଖିଲା ପତ୍ର ରହିଛି ସେଥିପାଇଁ ହୁଏତ ଜୋର ନିଆଁ ବାହାରୁଛି ଏବଂ ତାକୁ କଣ୍ଟ୍ରୋଲ ମଧ୍ୟ କରାଯାଇଛି। ଯେହେତୁ ଆପଣ କହିପାରିବା ଯେତେବେଳେ ଦମକଳ ବାହିନୀ ଶୀଘ୍ର ପହଞ୍ଚିଲେ ସେତେବେଳେ ସାର୍ କ'ଣ କହିବେ ନିଆଁକୁ ଆୟତ୍ତ କରାଯାଇଛି? ନାଇଁ, ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ, କୌଣସି ପ୍ରକାର କ୍ଷତି ନାହିଁ କି ଆଉ କିଛି ଭୟଙ୍କର କିଛି ଆସିପାରୁଛି ନାହିଁ।
ନାଇଁ ଏଇ ଯେଉଁ ଅଛି ବାହାରେ ଯେଉଁ ମାନେ ଘର ସାଇଡ଼୍ରେ ଯେଉଁ ଅଛି କିଛି ନଳିଆ ବୁଦା ଅଛି ଜଙ୍ଗଲ ନିଆଁ ଅଛି ଏଥିରେ କିଛି ବ୍ୟାପି ଯାଇଥିଲା ତେଣୁ ବର୍ତ୍ତମାନ ନିଆଁ ସମୟ ଭାବରେ ଆଇଥିଲେ କୌଣସି ପ୍ରକାର ଅସୁବିଧା ନାହିଁ ନାଇଁ ଏଇ ଗୋଟେ ଗାଡ଼ି ହେଇଯିବ ହେଇଯିବ ଶୁଣୁଥିଲେ କି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ କରାଯାଇଛି ଯିଏ ଫାୟାର ଅଫିସର ଥିଲେ ସୂଚନା ଦେଉଥିଲେ ଅବନିକାନ୍ତ ସ୍ୱାଇଁ ସେ ସୂଚନା ଦେଉଥିଲେ କି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ କରିଦିଆଯାଇଛି ଏବଂ ଆଉ କୌଣସି ବିପଦ ନାହିଁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ କଲା ପରେ ଧୂଆଁ କିଛି କିଛି ରହିଛି ତାକୁ ମଧ୍ୟ ଏବେ ସ୍ପ୍ରେ କରାଯାଉଛି ନିଆଁକୁ ଆୟତ କରାଯାଉଛି ଏବଂ ସେଭଳି କୌଣସି ବଡ଼ ଧରଣର କ୍ଷତି ହୋଇନି କହିପାରିବା ଜୀବନ ହାନି ହୋଇନି କି ଧନ ଜୀବନ ହାନି ହୋଇନି ହୋଇନି କେବଳ ଯେଉଁ ଇଲେକ୍ଟ୍ରି ସାମଗ୍ରୀ ଗୁଡ଼ିକ ଥିଲା ଯେଉଁ ଭିତରେ ଇଲେକ୍ଟ୍ରି ସାମଗ୍ରୀ ଥିଲା ଷ୍ଟୋର୍ ରୁମ୍ ରଖାଯାଇଥିଲା ସେଗୁଡ଼ିକ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି କିନ୍ତୁ ଅନ୍ୟ ଯେଉଁ ସାଇଟ୍ ଗୁଡ଼ିକ ଘରେ ଥିଲା ସେଗୁଡ଼ିକ କୌଣସି କ୍ଷୟକ୍ଷତି ହୋଇନି ବୋଲି ସୂଚନା ମିଳୁଛି ଦେଖିପାରୁଥିବେ ସ୍ପ୍ରେ କରାଯାଉଛି ପାଣି ସ୍ପ୍ରେ କରାଯାଉଛି ପୁରା ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ କରାଯାଉଛି ଦମକଳ ବାହିନୀର ଗୋଟିଏ ଗାଡ଼ି ପହଞ୍ଚିଥିଲା ଏବଂ ଦେଖିପାରିବେ ସେ ଗଛଟିକୁ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ କେତେ ଜଳିଯାଇଛି ଏବଂ ପଛପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସେ ଯେଉଁ ଶୁଖିଲା ପତ୍ରଗୁଡ଼ିକ ରହିଛି ସେଇଠାରୁ ହିଁ ନିଆଁ ଯାଇପାରେ କିନ୍ତୁ କିଭଳି ଲାଗିଲା କିଏ ଜାଣିଶୁଣି ଲଗେଇଛି ନା କିଏ କିଛି ସିଗାରେଟ୍ କି ବିଡ଼ି ଖାଇ ପକେଇଥିଲା ତା ଫଳରେ ନିଆଁ ଲାଗିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି କିନ୍ତୁ ଯେତେବେଳେ ଆମେ ପହଞ୍ଚୁ ସେତେବେଳେ ନିଆଁଟି ଘର ଭିତରକୁ ବ୍ୟାପି ଯାଇଥିଲା ଏବଂ ଯେଉଁ ଷ୍ଟୋର୍ ରୁମ୍ଟି ଥିଲା ସେ ଘର ଭିତରେ ଯେହେତୁ ପ୍ଲାଷ୍ଟିକ୍ ଜିନିଷ କିଛି ଥିଲା ତାର ଥିଲା ସେଗୁଡ଼ିକ ଜୋରଦାର ଜଳୁଥିଲା ଏବଂ ସାଙ୍ଗେ ସାଙ୍ଗେ କର୍ମଚାରୀ ଯେଉଁ ବିକାଶ ଭବନର କର୍ମଚାରୀମାନେ ଥିଲେ ସେମାନେ ପହଞ୍ଚିଥିଲେ ଏବଂ କିଛି ବାଲି ଏବଂ ପାଣି ନିଜେ ପକେଇକି ନିଜେ ପକେଇ ଲିଭେଇବାକୁ ଚେଷ୍ଟା କରିଥିଲେ ଏବଂ ତାପରେ ଦମକଳ ବାହିନୀକୁ ସୂଚନା ଦିଆଯାଇଥିଲା ତାପରେ ଦମକଳ ବାହିନୀ ସାଙ୍ଗେ ସାଙ୍ଗେ ପହଞ୍ଚିଲା ପରେ ପୁରା ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ କରାଯାଇଛି ଏଭଳି ଅଇକା ସେଭଳି କୌଣସି କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇପାରୁନାହିଁ କିନ୍ତୁ କହିପାରିବା ଯେଉଁ ଇଲେକ୍ଟ୍ରି ସାମଗ୍ରୀ ଗୁଡ଼ିକ ଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି କହିପାରିବା ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ କରାଯାଇଛି ଯାହା ଆମକୁ ଫାୟାର ଅଫିସ୍ ସୂଚନା ଦେଉଥିଲେ କି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ କରାଇ ଦିଆଯାଇଛି ଏବଂ ସେଭଳି କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ସୂଚନା ଦେଉଥିଲେ ବଡ଼ କଥା ହେଉଛି ଦିନ ଦ୍ୱିପହରରେ ଏଭଳି ନିଆଁ ଲାଗିବା ଗୋଟେ ପ୍ରକାର ଚକିତ କରିଛି କାରଣ ଏଠି ଆପଣ ଜାଣିଥିବେ ହଜାର ହଜାର ସଂଖ୍ୟକ କର୍ମଚାରୀ ରହୁଛନ୍ତି ଏଠାରେ ଯେଉଁ ସିଏମ୍ସିର ଯେଉଁ ଅନେକ ଆବାସପତ୍ର ଯେଉଁ ଗ୍ୟାରେଜ୍ କଥା କହିବା ଇଲେକ୍ଟ୍ରି ଜିନିଷ କଥା କହିବା ସେଗୁଡ଼ିକ ଟିକେ ରହିଛି କିଭଳି ନିଆଁ ଲାଗିଲା କିଏ ଏହା ମନୁଷ୍ୟକୃତ ନା କିଏ ଅଜାଣତରେ ବିଡ଼ି ସିଗାରେଟ୍ ପକେଇ ଦେଇଥିଲା ନିଆଁ ଲାଗିଛି ସେ ନେଇ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରୁନି ଯଦିଓ କିନ୍ତୁ ନିଆଁକୁ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଆୟତ କରିଯାଇଛି ଇଏ ହେଉଛି ସେଇ ଘର ଯେଉଁଠୁ ନିଆଁ ବ୍ୟାପିଥିଲା ଏବଂ ଦେଖିପାରୁଥିବେ ପୁରା ଭାବେ ନିଆଁକୁ ଆୟତ କରି ଦିଆଯାଇଛି ଏବଂ ଯେଉଁ ଆବାସପତ୍ର ଗୁଡ଼ିକ ଜଳିଯାଇଛି ତାହାର କ୍ଷୟକ୍ଷତି କେତେ ହୋଇଛି ତାର ଆକଳନ କରାଯାଇନି କିନ୍ତୁ ବଡ଼ କଥା ନିଆଁକୁ ଆୟତ କରି ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ କରାଯାଇଛି ତା ଭିତରେ ଯଦି ଦେଖିବା କିଛି କର୍ମଚାରୀଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ସେ ମଧ୍ୟ କହିବା କଥା କିଭଳି ନିଆଁ ଲାଗିଲା ସେମାନେ ଜାଣିପାରିନାହାନ୍ତି କିନ୍ତୁ ଯାହା ପଛପଟୁ ଯାହା ଘରର ପଛପଟେ ରହିଛି ସେଇଠୁ ହିଁ ନିଆଁ ବ୍ୟାପିଥିଲା ବୋଲି ସୂଚନା ରହିଛି ଯଦି କହିବା ଆପରେ ନିଶ୍ଚିତ ଭାବରେ ତଦନ୍ତ ହେବ କିଭଳି ନିଆଁ ଲାଗିଲା ଏବଂ କିଏ ନିଆଁ ଲଗେଇଲା ଏହା ମନୁଷ୍ୟକୃତ ନା କିଏ ଅଜାଣତରେ ବିଡ଼ି ସିଗାରେଟ୍ ପକେଇଲା ନିଆଁ ଲାଗିଲା ତା ନେଇ ମଧ୍ୟ ଗୋଟେ ପ୍ରକାର ଯାଞ୍ଚ ବା ତଦନ୍ତ କରାଯିବ।